ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ଦେବସ୍ମିତା ପଣ୍ଡାକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଜି ସାର୍ଥକରେ ପ୍ରସାରିତ ହେଉଥିବା ବହୁତ ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ର ପ୍ରତିଯୋଗିତାରେ ଭାଗ ନେଇ ବିଜେତା ମଧ୍ୟ ହାସଲ କରିଥିଲେ ଏବଂ ଏହାପରେ ସେ ଜି ସାର୍ଥକରେ ମୁଁ ବି ହିରୋଇନ୍ ହେବିରେ ଭାଗ ନେଇ ୱିନର୍ ମଧ୍ୟ ହୋଇଥିଲେ। ଏବଂ ଏହାପରେ ତାଙ୍କର ପ୍ରଥମ ଚଳଚ୍ଚିତ୍ରଟି ସେ କରିଥିଲେ ଦେବାଶିଷ ପଣ୍ଡାଙ୍କ ସହ, ଯାହାର ନାଁ ଥିଲା ରଘୁପତି ରାଘବ ରାଜାରାମ, ଯେଉଁଥିରେ ପୁପିନ୍ଦର ଏବଂ ଦେବାଶିଷ ଏବଂ ସିଦ୍ଧାନ୍ତ ଭଳି ଭଲ ଭଲ ଆଗଧାଡ଼ିର ହିରୋଙ୍କ ସହ କାମ କରିସାରିଛନ୍ତି। ଏବଂ ଏହାପରେ ସେ ହଠାତ୍ ସିନେମା ଜଗତରୁ ବିଦାୟ ନେଇଯାଇଥିଲେ ଏବଂ ତାଙ୍କ ଫ୍ୟାନ୍ମାନେ ଭାବିଲେ ଯେ ସେ ଆଉ ସିନେମା କରିବେନି। ଏବଂ ହଠାତ୍ ବହୁତ ଦିନ ପରେ ସେ ସିରିଏଲ୍ ଦୁନିଆକୁ ଫେରିଲେ ଏବଂ ତାଙ୍କର ପ୍ରଥମଟି ସିରିଏଲ୍ଟି ଥିଲା ଜି ସାର୍ଥକରେ ବହୁତ ପ୍ରସାରିତ ହେଉଥିବା ଲୋକପ୍ରିୟ ସିରିଏଲ୍ଟି, ଯାହାର ନାଁ ଥିଲା ତୋ ପାଇଁ, ଯେଉଁଥିରେ ସେ ବହୁତ ଅଳ୍ପ ଦିନ ମଧ୍ୟରେ ବହୁତ ଖୁବ୍ ଅଭିନୟ କରି ସେ ଲୋକମାନଙ୍କ ମନରେ ବହୁତ ଭଲ ପାଇବା ମଧ୍ୟ ଭରି ସାରିଥିଲେ ଏବଂ ଦର୍ଶକମାନେ ବି ତାଙ୍କ ଅଭିନୟକୁ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଦେବସ୍ମିତା ଏହାପରେ ସେ ଗୋଟେ ପରେ ଗୋଟେ ସିରିଏଲ୍ ଏବଂ ମୁଭି କରିଚାଲିଲେ, ଯାହାର ନାଁ ଥିଲା ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି ଏବଂ ପୁଅ ଜନ୍ମ ପର ଘରକୁ। ଏଭଳି ଅନେକ ମ୍ୟୁଜିକ୍ ଭିଡ଼ିଓରେ ବି ସେ ବହୁତ କାମ କରିସାରିଥିଲେ ଏବଂ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ ବି ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏହାପରେ ସେ ଓଡ଼ିଆ ସିରିଏଲ୍ ଛାଡ଼ି ହିନ୍ଦୀ ସିରିଏଲ୍ରେ ଅଭିନୟ କରୁଛନ୍ତି ଏବଂ ସେ ଏବେ ମୁମ୍ବାଇରେ ତାଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ କାମ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେବସ୍ମିତା ପଣ୍ଡା ଆପଣମାନଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଓଡ଼ିଆ ସିରିଏଲ୍ ଟିଭି ଟପିକ୍ରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।